ମେଣ୍ଟ ହେଲା, ଇଏ ହେଇଗଲା, କ'ଣ ହେଇଗଲା, ସେଟା ତ ଗଲା, ଗୋଟେ ପାଷ୍ଟ ହେଇଗଲା, ବର୍ତ୍ତମାନ ହେଉଛି ଇଣ୍ଡିଭିଜୁଆଲି ଲଢ଼ିଛନ୍ତି। ସାର୍ ଭାରତୀୟ ଜନତା ପାର୍ଟି କହୁଛି ଭବିଷ୍ୟତରେ କ'ଣ ହେବ, ରାଜନୀତିରେ ସବୁ ସମ୍ଭବ, କେତେବେଳେ କ'ଣ ହେବ। ପାର୍ଟିର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ମତ ବିନିମୟ ଇଣ୍ଟରାକ୍ସନ ଏସବୁ ଚାଲିଛି, ଏବଂ ପ୍ରାୟ ଆମର 20 ପାଖାପାଖି ଜିଲ୍ଲାର ଇଣ୍ଟରାକ୍ସନ ସରିଲା। ସେଟା ଦଳର ସଭାପତି ନିଷ୍ପତ୍ତି କରିବେ, ଏବଂ ଏଇଟା ସରିବ, ପୁଣି ପଦଯାତ୍ରା ଅଛି, କାର୍ଯ୍ୟକ୍ରମ, ମେମ୍ବରସିପ, ଏସବୁ କଥା ଗୁଡ଼ାକୁ ବି ବିଚାର କରାଯାଉଛି। ଦିନେ ଦୁଇ ଦିନ ଭିତରେ ସାର୍ ସେ ବିଷୟରେ ନିଷ୍ପତ୍ତି ନେବେ, ଏବଂ ଆମେ 27 ତାରିଖ ଦିନ ବୋଧେ ଏ ବିଷୟରେ ସମସ୍ତଙ୍କୁ ଡକାଯାଇଛି। ତେଣୁ ସରିଲା ପରେ ପୁଣି ଆପ୍ରୋପ୍ରିଏଟ୍ ଟାଇମ୍ରେ ଆମର ପୁଣି ଇଲେକ୍ସନ୍ ପ୍ରୋସେସ୍ ଅନ୍ୟ ଗୁଡ଼ିକ ଅଛି, ଏବଂ ସେଗୁଡ଼ିକୁ ଦଳର ସୁପ୍ରିମୋ ସହିତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ, ଏବଂ ସେଇଥିରେ କମିଟି ଅନ୍ୟ ସବୁ କଥା ଗୁଡ଼ାକ ସେତେବେଳେ ହେଲା। ସାର୍ ନିର୍ବାଚନ ସାର୍ ସରିବାକୁ 4 ମାସ ଭଳି ବିତିଲାଣି, କିନ୍ତୁ ପୁଣି ସାର୍ ମେଣ୍ଟ ଚର୍ଚ୍ଚା ଫେରିଛି, ଯେ ମନମୋହନ ସାମଲ କହୁଛନ୍ତି ଆପଣମାନେ ଚାହୁଁଥିଲେ ମେଣ୍ଟ ହାରିଆନି ଆଗରୁ ଜାଣିଛନ୍ତି। ମୁଁ ସେ ସମୟରେ ପହଞ୍ଚାଉଛି, ମାନେ କିଏ ମେଣ୍ଟ ଚାହୁଁଥିଲା, କିଏ ମେଣ୍ଟ ଚାହୁଁଥିଲା, କିନ୍ତୁ ବିଜେଡି ନବୀନ ବାବୁଙ୍କ ନେତୃତ୍ୱରେ, ଏବଂ ଏବେ ବି ଆମେ ବିରୋଧୀ ଦଳରେ ଥିଲେ ବି ଯେତିକି ଆମର ଭୋଟ୍ ମିଳିଛି, ବିଜେଡି 1 ନମ୍ବର ଦଳ ଅଛି, ଲୋକଙ୍କର ହୃଦୟର ନେତା ହେଉଛନ୍ତି ନବୀନ ବାବୁ, ତେଣୁ ତାକୁ ଏବଂ ବିକାଶର ଯେଉଁ କଥା ତୁ ମେ ମେ ତ ଚାଲିବ, ପ୍ରଥମ 3 ମାସ ଏମିତି ଚାଲିଲା, ତାପରେ ସେମାନେ ସବୁ ରିଏଲାଇଜ୍ ଲୋକ ବି କରୁଛନ୍ତି, ଏବଂ ଆମର ବିଜେପିର ମାନ୍ୟବର ନେତାମାନେ ବି ନିଜ ଅନ୍ତରରେ ରିଏଲାଇଜ୍ କରୁଥିଲେ, ତେଣୁ ତାକୁ ଆଗକୁ ଯିଏ ଯିଏ ନେବେ, ଓଡ଼ିଶାର ଉନ୍ନତି ହେବ, ଓଡ଼ିଶାରୁ ଠିକ କେହି ମନା କରୁନାହାନ୍ତି। ତେଣୁ ଏବେ ଆଉ ମେଣ୍ଟ ହେଲା, ଇଏ ହେଇଗଲା, କ'ଣ ହେଇଗଲା, ସେଟା ତ ଗଲା, ଗୋଟେ ପାଷ୍ଟ ହେଇଗଲା, ବର୍ତ୍ତମାନ ହେଉଛି ଇଣ୍ଡିଭିଜୁଆଲି ଲଢ଼ିଛନ୍ତି। ସାର୍ ଭାରତୀୟ ଜନତା ପାର୍ଟି କହୁଛି ଭବିଷ୍ୟତରେ କ'ଣ ହେବ, ରାଜନୀତିରେ ସବୁ ସମ୍ଭବ, କ'ଣ ହେବ। ଭାରତୀୟ ଜନତା ପାର୍ଟି ନେତା କହୁଛନ୍ତି ବିଜେଡିର ଅନେକ ନେତା ଆମ ସହିତ ଯୋଗାଯୋଗ ଅଛି। ହଁ, ବିଜେପିର ଅନେକ ନେତା ବି ଆମର କହୁଛନ୍ତି, ଜଣେ ସାଂସଦ କହିଥିଲେ ଅଛନ୍ତି, ସେ ବି ଜାଣିଥିବେ, ତାଙ୍କୁ କିଏ କାହାକୁ କାହା କେତେବେଳେ ଯୋଗାଯୋଗ କରୁଥିବ, ତୁମ ସାଙ୍ଗରେ ଯାହାର ବନ୍ଧୁତ୍ୱ ଥିବ, କେତେବେଳେ ଗାଡ଼ି ଚା ଖାଇଲା ବେଳେ କଥା ହଉଥିବ, ସେଥିରେ କ'ଣ ଅଛି, ସୋସିଆଲ ରିଲେସନ୍ସିପ୍ ରଖିବନି। ମୋ ସାଙ୍ଗରେ କେହି କଥା ହେଇନାହାନ୍ତି, ଆଉ କାହା ସାଙ୍ଗରେ କଥା ହଉଥିବେ, ସେମାନେ ଏକାଠି ବସୁଛନ୍ତି, ଯେତେବେଳେ ପାର୍ଲାମେଣ୍ଟରେ ଲବିରେ ବସୁଛନ୍ତି, ଆଉ ସେ ଚା ଖାଉଥିବେ, କଫି ଖାଉଥିବେ, କଥାବାର୍ତ୍ତା ହଉଥିବେ, କଥାବାର୍ତ୍ତା ସବୁବେଳେ ଚାଲେ। କିନ୍ତୁ ଯିଏ ଯାହାର ଆଇଡିଓଲୋଜିକାଲ କନ୍ଭିକ୍ସନ୍ ଅଛି, ଯିଏ ଯେଉଁଥିରେ ଅଛି, ଯେଉଁ ଧାରାରେ ଅଛି, ସେ ନିଶ୍ଚୟ ସେ ଧାରାରେ ରହିବ। କିଛି ଲୋକ ଥାନ୍ତି ଟିକେ ଏପଟ ସେପଟ ଭୁଲ, ମୁଁ ଗୋଟେ ଜେନେରାଲ କ୍ୱେଶ୍ଚିନ୍ କହିଲି, ରାଜନୀତିରେ ସବୁ ସମ୍ଭବ, ସବୁବେଳେ ରାଜନୀତିରେ ଭାରତର ରାଜନୀତି ଦେଖିବେ, ପୃଥିବୀର ରାଜନୀତି ଦେଖିବେ, ସବୁବେଳେ ସମ୍ଭବ। ତେଣୁ ଯିଏ ଯାହାର ସ୍ଥିତି ରଖିକି, ରିଜିନାଲ ପାର୍ଟି, ନ୍ୟାସନାଲ ପାର୍ଟି, ସେମାନେ ତାଙ୍କର କଥା କହୁଛନ୍ତି, ଯେମିତି ସବୁ ଆଜିକାଲି କି ଭାରତ ରାଜନୀତିରେ ସ୍ପଷ୍ଟ ହୋଇଯାଇଛି ଯେ କୌଣସି ୟୁନିଟାରୀ ଦଳ ଭାରତର ଶାସନ ଗାଦିକି ଦଖଲ କରିବା ପାଇଁ ଅକ୍ଷମ, ସେ କଂଗ୍ରେସ ହେଉ, ସେ ବିଜେପି ହେଉ, ତେଣୁ ଯେମିତି ହେଲେ ବି ସେମାନେ ଗଠବନ୍ଧନ ପରମ୍ୟୁଟେସନ କମ୍ବିନେସନ ଉପରେ ଡିପେଣ୍ଡ କରୁଛନ୍ତି। ମୋଦିଜୀ ତ 400 ପାର କରିଥିଲେ, 240 ରହିଲେ, ତେଣୁ ସମସ୍ତେ କଂଗ୍ରେସ ଯଦି ଅନେଶ୍ୱତ ପାଇଛନ୍ତି, ତାପରେ ପୁଣି ସେମାନେ ଚେଷ୍ଟା କରୁଛନ୍ତି ଆହୁରି ଆଗକୁ ନ୍ୟୁକ୍ଲିୟସ୍ ଦଳ ଗୋଟେ ଗୋଟେ ବଡ଼ ଯଦି ଯେତିକି ହେବେ, ତାପରେ ସେମାନେ ନିଶ୍ଚୟ ରିଜିଅନାଲ ପରମ୍ୟୁଟେସନ କମ୍ବିନେସନ ଉପରେ ଡିପେଣ୍ଡ କରିବାକୁ ବାଧ୍ୟ ଭାରତର ରାଜନୀତି। ଓଡ଼ିଶା ହେଉଛି, ବିକାଶ ହେଉଛି ଆମର ପ୍ରାଥମିକତା, ଆମେ ବିରୋଧୀ ଦଳରେ ଥିଲେ ବି ବିକାଶର ଧାରାକୁ ଆମେ ଆଗକୁ ନେବୁ, ଏବଂ ସେଥିପାଇଁ ନିଶ୍ଚୟ ହଲଚଲ ଚାଲିବ ବିକାଶର ଧାରାକୁ ଆଗକୁ ନେବା ପାଇଁ। ଏବେ ରାଜନୈତିକ ପରମ୍ୟୁଟେସନ କମ୍ବିନେସନ, ଏବେ ତ 3 ମାସ ତଳେ ଇଲେକ୍ସନ୍ ସରିଛି।